ଏବେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଚାରିଛି ଜି ସାତକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକ ଝିଲି। ତେବେ ଏହି ସିରିଏଲ୍ଟିକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଏହି ସିରିଏଲ୍ଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ହଁ, ସିରିଏଲ୍ଟି ଆସିବାକୁ ଯାଉଛି ଗୋଟେ ବଡ଼ ଟ୍ୱିଷ୍ଟ ଏବଂ ଯାହାଫଳରେ କି ସିରିଏଲ୍ଟି ବନ୍ଦ ହେବାକୁ ଯାଉଛି। ତେବେ କ'ଣ କାରଣ ଏବଂ କ'ଣ ପାଇଁ ସିରିଏଲ୍ଟି ବନ୍ଦ ହେବ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଘରେ ଘରେ ଲୋକପ୍ରିୟ ହୋଇପାରିଥିବା ଝିଲି ସିରିଏଲ୍ଟିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନିତିକା ମିଶ୍ରଙ୍କୁ ଆପଣମାନେ ଝିଲି ଭୂମିକାରେ ଦେଖୁଥିବେ ଏବଂ ନିକିତାଙ୍କ ଅଭିନୟ ମଧ୍ୟ ଆପଣମାନେ ଖୁବ୍ ପସନ୍ଦ କରୁଥିବେ। ତାଙ୍କ ନଟଖଟି ଅଣ୍ଡାଜ ସହିତ ସିଧା ବା ଆପଣମାନଙ୍କର ଅମରଙ୍କର ନଟଖଟି ଅନ୍ଦାଜ ବି ଲୋକମାନଙ୍କୁ ପସନ୍ଦ ଆସୁଛି। ଜଣେ ଟିଙ୍କା ଭାଙ୍ଗୁ ଆଉ ଜଣେ ତୋଫାନ ମିଲ୍, ଦୁଇ ଜଣଙ୍କ ଅଭିନୟ ଲୋକମାନଙ୍କୁ ଏହି ସିରିଏଲ୍ରେ ବାନ୍ଧି ରଖିଛି। ସିରିଏଲ୍ଟି ପ୍ରାୟ 1100ରୁ ଅଧିକ ଏପିସୋଡ୍ ଅତିକ୍ରମ କରିସାରିଲାଣି ଏବଂ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଏହି ଟିମ୍ଟି ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଶୁଣିବାକୁ ମିଳୁଛି ଖୁବ୍ ଶୀଘ୍ର ଟ୍ୱିଷ୍ଟ ଆସିବାକୁ ଯାଉଛି ସିରିଏଲ୍ରେ, ଯାହାକି ସିରିଏଲ୍କୁ ବନ୍ଦ କରିଦେବ। ହଁ, ଆସିବାକୁ ଯାଉଛି ଏମିତି ଏକ ଟ୍ୱିଷ୍ଟ ଯାହାକି ଆପଣ ଶୁଣିଲେ ବି ଆଶ୍ଚମିତ ହେବେ। ହଁ, ସିଦ୍ଧାର୍ଥ ଅଫିସ୍ ଯାଉଥିବା ସମୟରେ ତାଙ୍କର ହେବ ଗାଡ଼ି ଆକ୍ସିଡେଣ୍ଟ ଏବଂ ଯାହାଫଳରେ କି ସିଦ୍ଧାର୍ଥଙ୍କର ହୋଇଯିବ ଡେଥ୍ ଏବଂ ଏହି ସମୟରେ ଆସିବ ଝିଲି ସିରିଏଲ୍ର ଗୋଟେ ବଡ଼ ଟ୍ୱିଷ୍ଟ ଏବଂ ଏହି ଟ୍ୱିଷ୍ଟ ଅନୁସାରେ ସିରିଏଲ୍ ସିରିଏଲ୍ଟି ବନ୍ଦ ହୋଇଯିବ। ତେବେ ଆଗରୁ ସୂଚନା ମିଳିଛି ଯେ ସିଦ୍ଧାର୍ଥଙ୍କର ଅଫିସ୍ ଯାଉଥିବା ସମୟରେ ଆକ୍ସିଡେଣ୍ଟ ହେବ ଏବଂ ଏହି ସମୟରେ ସିଦ୍ଧାର୍ଥଙ୍କର ମୃତ୍ୟୁ ଘଟିବ, ଯାହାକୁ ଝୁରି ଝୁରି ଝିଲି ମଧ୍ୟ ବେଶ୍ କାନ୍ଦିବେ ଏବଂ ଏମିତି ସବୁ ଅପଡ଼େଟ୍ ଆଗକୁ ଆସିବାକୁ ଯାଉଛି। ଯଦି ଏହିସବୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରଥମେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।